ଆପଣ ଦେଖୁଥିବେ ଏ ହେଉଛି ଯେଉଁ ଯାଜପୁର ଜିଲ୍ଲା ରହିଛି ବିରଜା ମହାବିଦ୍ୟାଳୟର ଚିତ୍ର ରହିଛି ଯେଉଁଠି ଟୀକାକରଣ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଆଜିର ଦିନରେ ପାଖାପାଖି 2000 ଲୋକଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ପ୍ରଶାସନ ପାଖରୁ ସେଭଳି କିଛି ସଠିକ୍ ବ୍ୟବସ୍ଥା କରାଯାଇନି। ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଛିଡ଼ା ହେଉଛନ୍ତି। ତା ସହିତ ଯେଉଁ କୋଭିଡ୍ର ନିୟମ ରହିଛି, ନିୟମକୁ ମଧ୍ୟ ଏଠାରେ କୌଣସି ପ୍ରକାର ପାଳନ କରାଯାଇପାରୁନି। ଏଥିପାଇଁ ସମସ୍ତଙ୍କ ମନରେ ରହିଛି ସମସ୍ତେ କିପରି ଟୀକା ନେବେ, ଅଥଚ ଏଠି ସେଭଳି କିଛି ସୁବ୍ୟବସ୍ଥା କରାଯାଇନି ଯେଉଁଥିପାଇଁ ସେମାନେ କୋଭିଡ୍ ନିୟମକୁ ମାନିପାରିବେ। ଆମ ସହିତ କିଛି ବ୍ୟକ୍ତି ଲୋକ ଅଛନ୍ତି ଯେଉଁମାନେ ଆସିଛନ୍ତି ଟୀକାକରଣ ନେବା ପାଇଁ, ସେମାନଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କେତେ ସମୟ ଧରିକି ଆପଣ ଲାଇନ୍ରେ ଛିଡ଼ା ହେଲେଣି ଏବଂ ଅସୁବିଧା କ'ଣ ହେଉଛି? ଆପଣମାନେ ଯେଉଁ କୋଭିଡ୍ର ନିୟମ କରାଯାଉଛି କିଛି ଦୂରତା ରକ୍ଷା କରାଯିବ, ଏଠି ରକ୍ଷା ହୋଇପାରୁନି, ତା ସହିତ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ତ ଏକୁ ନେଇ କ'ଣ କହିବା? ଆମେ ଅଧଘଣ୍ଟେ ପରେ ଆସିକି ଛିଡ଼ା ହେଲୁଣି, ତା'ପରେ ଖରାରେ ଏତେ ବାଟରୁ ଆସିକି ଛିଡ଼ା ହେବା ବହୁତ କଷ୍ଟକର ହୋଇପାରୁଛି। ବୁକିଂ କରିକି ଯଦି ଆମେ ଏତିକି ସମୟ ଛିଡ଼ା ହୋଇପାରିବୁ ତ ସେମିତି କାହିଁକି ନ ଆସିପାରିବୁ? ବୁକିଂରେ ଆମେ ଚାହୁଁଛୁ ଯେ କମ୍ ଲୋକରେ କି ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ, ଆଉ ତା'ର କିଛି ବ୍ୟବସ୍ଥା କରନ୍ତୁ। ଦେଖିବେ ଆପଣ କେତେ ସମୟ ଧରିକି ଛିଡ଼ା ହେଲେଣି ଏବଂ ଯେଉଁ ଟୀକା ନେବା ପାଇଁ ଆସିଛନ୍ତି, ଯେଉଁ କଥା କୁହାଯାଉଛି କି ସୁବ୍ୟବସ୍ଥା କରାଯିବ, ଏଠି ସେଭଳି କିଛି ଆପଣ ପରିଲକ୍ଷିତ କରିପାରୁଛନ୍ତି କି? ନା, ସେଭଳି କିଛି ପରିସ୍ଥିତି ନାହିଁ କି ଏଠି କୌଣସି ନିୟମ ବି ନାହିଁ କି ଠିକ୍ ଭାବରେ ନିୟମ ଲାଗୁ କରାଯାଉନି। ଆମେ ବହୁତ ସମୟ ଆସି ଏଠି ଛିଡ଼ା ହୋଇସାରିଲୁଣି। ଆଉ ଆପଣ ଦେଖୁଥିବେ ଲମ୍ବା ଲାଇନ୍ରେ ମହିଳାମାନେ ମଧ୍ୟ ରହିଛନ୍ତି ଏବଂ ଏଠି ଯେଉଁ ପ୍ରକାର କୋଭିଡ୍ର କଟକଣା ରହିବା କଥା ସେଭଳି କିଛି କଟକଣା ମଧ୍ୟ ରହିପାରୁନି। ଏଥିପାଇଁ ଯେ ସମସ୍ତେ ଟୀକା ନେବା ପାଇଁ ଗୋଟେ ପ୍ରକାର ବ୍ୟସ୍ତ ଥିଲାବେଳେ ଏଠି ମଧ୍ୟ ସେଭଳି କିଛି ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇନି। କାରଣ ଆପଣ ଜାଣିଥିବେ ଧୀରେ ଧୀରେ ଟୀକା ଦେବାର ସଂଖ୍ୟା ମଧ୍ୟ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ବଢ଼ାଉଛନ୍ତି, ସେଥିପାଇଁ ରାଜ୍ୟମାନଙ୍କୁ ମଧ୍ୟ ସିଧାସଳଖ ଭାବରେ ଆହ୍ୱାନ କରିଛନ୍ତି କିପରି ଭାବରେ ଲୋକମାନେ ସୁବ୍ୟବସ୍ଥାର ସହିତ ଟୀକା ନେଇପାରିବେ ଏବଂ ପ୍ରତ୍ୟେକଟି ବ୍ଲକରେ ପ୍ରତ୍ୟେକଟି ପଞ୍ଚାୟତରେ ମଧ୍ୟ ଟୀକା ପହଞ୍ଚିପାରିବ। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଯେଉଁଭଳି ପରିସ୍ଥିତି ରହିଛି, ଲୋକମାନଙ୍କ ପାଖରେ ଟୀକା ପହଞ୍ଚୁଛି, କେନ୍ଦ୍ର ସରକାର ଟୀକା ପହଞ୍ଚାଉଛନ୍ତି, ହେଲେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି କିଛି ସୁବ୍ୟବସ୍ଥା କରାଯାଇପାରୁନି। ମ୍ୟାଡ଼ାମ, ଦେଖିବେ ଏଠି ଅସୁବିଧା ବର୍ତ୍ତମାନ କ'ଣ ରହିଛି ଆପଣ ପରିଲକ୍ଷିତ କରୁ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ସ୍ଲଟ୍ ବୁକିଂ କଲେ କେବଳ ଏଇ ଭିଡ଼କୁ ରୋକିବା ପାଇଁ, ତାପରେ ବି ଯଦି ଆମେ ଏତେ ଭିଡ଼ ଫେସ୍ କରିବୁ ତାହେଲେ ଆମେ କରୋନାର ତ କିଛି ବି ଗାଇଡ଼ଲାଇନ୍ ଏଠି ଫଲୋ ହେଉନି। ଆମେ କରୋନାଠୁ ଭଲ ହେବୁ ନା ଆମେ କରୋନା ଘରକୁ ନେଇକି ଯିବୁ, ସେଇଟା ହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି କ'ଣ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ, କ'ଣ କରିବାର ଆବଶ୍ୟକତା ରହିଛି? ମୋତେ ଲାଗୁଛି ଯେ ସ୍ଲଟ୍ ଯେଉଁ ବୁକିଂ ହେଉଛି ଟାଇମ୍ ହିସାବରେ, ଯେମିତିକି 10ଟାରୁ 11ଟା 11ରୁ 12ଟା ଯେଉଁ ସ୍ଲଟ୍ ବୁକିଂ ହେଉଛି, ସେଇ ଟାଇମ୍ରେ ପ୍ରପର୍ ଯେଉଁମାନେ ବୁକିଂ କରୁଛନ୍ତି ସେଇ ଟାଇମ୍ରେ ଯଦି ସେମାନେ ନିଅନ୍ତେ ତାହେଲେ ଏତେ ଭିଡ଼ ହୁଅନ୍ତାନି। ଯାହା ଆପଣ ଶୁଣୁଥିଲେ ଏଠି ଦେଖୁଥିବେ କେଉଁ ପ୍ରକାର ଭାବରେ ଲୋକମାନଙ୍କର ଗହଳି ରହିଛି ଏବଂ ଯେଉଁ କୋଭିଡ୍ କଟକଣା ରହୁଛି ସେ କୋଭିଡ୍ କଟକଣାକୁ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଫୁ ହେଉଛି। ଏବଂ ଆମେ ଯଦି ଦେଖିବା ଏଠି ଯେଉଁ ପ୍ରକାର ସ୍ଥିତି ରହିଛି ବର୍ତ୍ତମାନ ଆପଣ ଦେଖୁଥିବେ, ଏ ହେଉଛି ଯାଜପୁର ଜିଲ୍ଲାର ଯେଉଁ ବିରଜା ମହାବିଦ୍ୟାଳୟ ରହିଛି, ସେଠିକାରେ ଟୀକା ପ୍ରଦାନ କରାଯିବା ପାଇଁ ସୁବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠିକାର ଯେଉଁ ସିଚୁଏସନ୍ ରହିଛି, ଆପଣ ଏପଟେ ଆମେ ଦେଖୁଛୁ ପୋଲିସ ବନ୍ଧୁମାନେ ମଧ୍ୟ ରହିଛନ୍ତି, ହେଲେ ଲୋକମାନେ ମଧ୍ୟ ଦେଖନ୍ତୁ ପୁରା ଜାକି କରିକି ରହିଛନ୍ତି, କୌଣସି ପ୍ରକାର ସୁବ୍ୟବସ୍ଥା ନାହିଁ। ଦେଖିବେ ଆଜ୍ଞା ଏଠି କେମିତି ପ୍ରକାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆପଣ କେତେ ସମୟ ଧରି ଛିଡ଼ା ହେଲେ? ଘଣ୍ଟେ ପାଖାପାଖି ଆସି ଠିଆ ହେଲେଣି, ଏପର୍ଯ୍ୟନ୍ତ ଲାଇନ୍ରେ ଠିଆ ହୋଇଛି ଘଣ୍ଟେ ହୋଇଗଲାଣି। କ'ଣ ଲାଗୁଛି ଏଠି ଟୀକା ନେବା ପାଇଁ ଆସିଛନ୍ତି କିନ୍ତୁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ଏଠି ଲାଗୁଛି ଏଠି ଆପଣ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି? ନାଇଁ, କିଛି ବ୍ୟବସ୍ଥା କରାଯାଇନି, ଏମିତି ତ ଘଣ୍ଟେ ହେଲାଣି ଆସି ଠିଆ ହୋଇଛୁ, ଆଉ କିଛି ବ୍ୟବସ୍ଥା କରାଯାଇନି। ପକ୍ଷରେ ଯାହା ଆପଣମାନେ ସିଧାସଳଖ ଭାବରେ ଏଠିକା ଚିତ୍ର ଦେଖୁଥିଲେ ଏବଂ ଶୁଣୁଥିଲେ, ଯେଉଁ ପ୍ରକାର ବ୍ୟବସ୍ଥା ପ୍ରଶାସନିକ ଅଧିକାରୀଙ୍କ ପାଖରୁ କରାଯିବା କଥା ସେଭଳି ପ୍ରଶାସନିକ ଅଧିକାରୀ ପାଖରୁ ଯାଜପୁର ଜିଲ୍ଲାରେ କୌଣସି ସୁବ୍ୟବସ୍ଥା କରାଯାଉନି, ଯାହାଫଳରେ ଲୋକମାନେ କୋଭିଡ୍ ଟୀକା ନେବା ପରିବର୍ତ୍ତେ ସେମାନେ ଏଠି ଗୋଟେ ପ୍ରକାର ଭାବରେ ଆପଣ ଦେଖୁଥିବେ ଯେଉଁ ପ୍ରକାର ଭାବରେ ଲୋକମାନଙ୍କର ଗହଳି ରହୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କରୋନା ହେବାର ଆଶଙ୍କା ମଧ୍ୟ ବଢ଼ିପାରେ। ଯାଜପୁରରୁ କ୍ୟାମେରା ପର୍ସନ୍ ଶକ୍ତି ସୌରଭଙ୍କ ସହିତ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।